ପ୍ରକୃତିର ବିସ୍ମୟ ତୁଷାର ଧବଳ କାଶଦଣ୍ଡି ଫୁଲ ଶରତର ପ୍ରେମ ପ୍ରତୀକ ପ୍ରକୃତିର ଅନବଦ୍ୟ ସୃଷ୍ଟି ନଈପଠାର ସାଥୀ ରାସ୍ତାକଡ଼କୁ ସ୍ୱର୍ଗ ଭଳି ଆଙ୍କୁଥିବା ଶ୍ୱେତ ସାରଥୀ ଶୀତର ସ୍ପର୍ଶ ପୂର୍ବରୁ ହସୁଛି କାଶଦଣ୍ଡି ରୋମାଞ୍ଚିତ କରୁଛି କାଶଦଣ୍ଡି ମାଙ୍କର ଆଗମନର ସଙ୍କେତ ଦେଇ ପଥିକକୁ ପ୍ରେମରେ ପକାଉଛି କାଶଦଣ୍ଡି ସଫେ ଚାଦର ଉଢ଼ି ଶୁଭ୍ର ବସ୍ତ୍ର ପିନ୍ଧି ମା ଆସିବା ବେଳ ହେଲା ବୋଲି କହିବାକୁ ଆସିଛି କାଶଦଣ୍ଡି ଏହା ସହ ମାଙ୍କ ସ୍ୱାଗତ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି ପର୍ବ ଚଳଚଞ୍ଚଳ କଟକ ସହର ଆରମ୍ଭ ହୋଇଛି ମାଙ୍କ ଜୀବନ୍ତ ପ୍ରତିମା ପ୍ରସ୍ତୁତି ତୋରଣରେ ଝଲସିବ ସହର ଅକ୍ଟୋବର 20ରୁ ଦୁର୍ଗାପୂଜା ଆରମ୍ଭ ହେବା ନେଇ ଘୋଷଣା ହୋଇଛି ପରମ୍ପରା ଅନୁସାରେ ପୂର୍ବ ପରମ୍ପରା ଅନୁସାରେ ମାଙ୍କର ମାଟି ଉଠା କାର୍ଯ୍ୟକ୍ରମ ନନ୍ଦ ଉତ୍ସବ ଦିନ ଜନ୍ମାଷ୍ଟମୀ ବାସି ମାଙ୍କର ମାଟି ଉଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ବର୍ତ୍ତମାନ ନଡ଼ାବନ୍ଧା ଗଣେଶ ପୂଜାରେ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ଏକ ମାଟିଆ ମାଙ୍କର ପ୍ରତିମୂର୍ତ୍ତି ହୋଇସାରିଲାଣି ଏବଂ ଲୋକଙ୍କ ମନ ଭିତରେ ଏଇ ଯେଉଁ ପାର୍ବଣକୁ କିଭଳି ଭାବରେ ପାଳନ କରିବେ ଏ ଗୋଟିଏ ବର୍ଷ ଆଗରୁ ତାଙ୍କର ଚିନ୍ତା କରି ରଖିଥାନ୍ତି ଏ ବର୍ଷ ଦଶହରାକୁ ଆମେ କିଭଳି ଭାବେ ପାଳନ କରିବୁ କାଳୀ ପୂଜା କିଭଳି ପାଳନ କରିବୁ ବାଲିଯାତ୍ରା କିଭଳି ପାଳନ କରିବୁ ଏ ଗୋଟିଏ ବର୍ଷ ଆଗରୁ ଏସବୁ କାର୍ଯ୍ୟକ୍ରମ ହୋଇଥାଏ ଇଏ ଗୋଟିଏ ରଜାଘର ମେଢ଼ ସାନ ଭଉଣୀ ପାରମ୍ପରିକ ରୀତିନୀତି ଅନୁସାରେ ଏଠି ଯେଉଁ କାର୍ଯ୍ୟକ୍ରମ କରାଯାଏ କାରଣ ଏଠି ଭସାଣୀ ପରେ ମାଙ୍କର ବିସର୍ଜନ କାର୍ଯ୍ୟକ୍ରମ ହୁଏ ଶ୍ରୀକୃଷ୍ଣଙ୍କର ଏଇ ଯେଉଁ ଜନ୍ମାଷ୍ଟମୀରେ ଉଠାନ୍ତି ଆମର ରାଧାଷ୍ଟମୀରେ ଉଠାଏ ଏବଂ ଶୁଭ ହୁଏ ସେହି ଅନୁପାତରେ ଆମର ପରମ୍ପରାରୁ ଉଠି ଆସୁଛି ଆମର କାଲିଠୁ ମୂର୍ତ୍ତି କାମ ଷ୍ଟାର୍ଟ ହେବ ଆଜି ମାଟି ଅନୁକୂଳ ହେଲା ପରେ କାଲିଠୁ ମୂର୍ତ୍ତି କାମ ଷ୍ଟାର୍ଟ ହେବ ତାପରେ ହେଉଛି ଆଗାମୀ କାର୍ଯ୍ୟକ୍ରମ ଚାଲିବ ଚଳିତ ଥର କଟକ ସହରରେ ବିଭିନ୍ନ ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ସହ ହର ପାର୍ବତୀ ମଧ୍ୟ ପୂଜା ପାଇବେ ପାଖାପାଖି ସହରରେ 170ଟି ମେଢ଼ ରହିଛି ଏଥର ମହମ୍ମଦିଆ ବଜାର କାଫିଲା ବଜାର ନିମଚୌଡ଼ି ଭଳି ସାହି ନୂତନ ଭାବରେ ଚାନ୍ଦି ମେଢ଼ ତିଆରି କରିଛନ୍ତି ଅର୍ଥାତ୍ ସହରରେ ଏଥର ସମୁଦାୟ 33ଟି ଚାନ୍ଦି ମେଢ଼ ହେବ ଆମର ଚାନ୍ଦି କାରିଗର ହେଉଛନ୍ତି ବିଶ୍ୱନାଥ ଦେ ଆଉ ତାର ଡିଜାଇନ ଦେଇଛନ୍ତି କେଦାରନାଥ ବେହେରା ଆମର ପ୍ରାୟ କୁଇଣ୍ଟାଲ 60 କେଜିରେ ଚାନ୍ଦି ମେଢ଼ ଆମର ପ୍ରାୟ ଲାଗିସାରିଲାଣି ଆଉ ଅଳ୍ପ କିଛି କାମ ଅଛି ଆ ଭିତରେ ପ୍ରାୟ 5-7 ଦିନ ଭିତରେ କାମ ସରିଯିବ ଆମର ମେଢ଼ ଆମର ଚାନ୍ଦି ମେଢ଼ ଆମର ଯେଉଁ ହେଇଛି ଆମର ନୂଆ ଚେସିସ୍ ହେଇଛି ନୂଆ ଚେସିସ୍ରେ ଆମେ ମେଢ଼ ପୁରା କଟକ ଟାଉନ୍ ପରିକ୍ରମଣ କରିବ ଅପ୍ ଟୁ ଆମର ପୁରା ଛତ୍ରା ବଜାର ନୂଆ ଆମର କଲେଜ ଛକ ଦେଇକି ମେଢ଼ ଆମର ପୁରା ବୁଲିକି ଆସିବ ଆମର 1.5 କୁଇଣ୍ଟାଲର ଚାନ୍ଦି ମେଢ଼ ପ୍ରସ୍ତୁତି ହେଇଛି ଏ ବର୍ଷ ଆମର 18 ତାରିଖରେ ତାର ଓପନିଂ ସେଲିବ୍ରେସନ୍ ହେବ ସେପ୍ଟେମ୍ବର ମାନେ ଅକ୍ଟୋବର ମାସରେ 18 ତାରିଖରେ ଆମର ଓପନିଂ ସେଲିବ୍ରେସନ୍ ହେଉଛି ସମ୍ପୂର୍ଣ୍ଣ ନୂଆ ଚାନ୍ଦି ମେଢ଼ ମାଙ୍କ ଆଗମନର ସଙ୍କେତ ମିଳିବା ପରେ ବର୍ତ୍ତମାନ ଉତ୍ସବ ମୁଖର ହୋଇପଡ଼ିଛି କଟକ ସହର କଟକରୁ କ୍ୟାମେରା ପର୍ସନ୍ ଗୌତମ ମହାନ୍ତିଙ୍କ ସହ ଇମ୍ରାନ୍ ଖାନ୍ଙ୍କ ରିପୋର୍ଟ ଅର୍କସ୍ ନ୍ୟୁଜ୍